ব্যবস্থা করিবে এবং তারপরে পরে ইনভাইটেড লেডিস এবং মঞ্চের বাম পাশে ফার্স্ট অতিথি যে গ্যাস হইছে সেটা আছেন চলো ଶାସନ ପଦ୍ଧତିରେ ବାନ୍ଧି ରଖିବା ପାଇଁ ଯେଉଁ ମହାନ ଗ୍ରନ୍ଥର ଆବଶ୍ୟକତା ଥିଲା ତାକୁ ଏ ଦେଶର ବିନ୍ଧାଣୀମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପ୍ରତି ବଳିଦାନ ଦେଇ ସେମାନଙ୍କର ପରିଶ୍ରମରେ ଆଣିଦେଇଥିଲେ ପରବର୍ତ୍ତୀ ସମୟରେ ସମ୍ବିଧାନ ଉପରେ ତାକୁ ପ୍ରଣୟନ କରି ଏ ଦେଶକୁ ଏକତା ସୂତ୍ରରେ ବାନ୍ଧି ରଖିଛନ୍ତି ଗୋଟିଏ ଶାସନ ବ୍ୟବସ୍ଥାରେ ବାନ୍ଧି ରଖିଛନ୍ତି ତ ନିଶ୍ଚିତ ଭାବରେ ଆଜିର ଏହି ଦିବସରେ ଏହି ତ୍ରିରଙ୍ଗା ପତାକା ତଳେ ସେ ମହାପୁରୁଷମାନଙ୍କର ସେ ଅସୀମ ବଳିଦାନକୁ ସେହି କଠିନ ପରିଶ୍ରମକୁ ଆଜି ଆମେ ସମ୍ମାନ ଦେବା ସହିତ ସେ ଅମର ଆତ୍ମାମାନଙ୍କ ପାଇଁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ବର୍ତ୍ତମାନ ଏହି 70 ବର୍ଷ ଉପଲବ୍ଧ ହେଲା ପରେ ଆମ ପାଇଁ ଏକ ନିର୍ଦ୍ଦିଷ୍ଟ ଚ୍ୟାଲେଞ୍ଜ ରହିଛି ଯେ ଆମେ କିପରି ଭାବେ ନିଜକୁ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ସୁସ୍ଥ ସମାଜ ଏବଂ ନିଜକୁ ଅଧିକ ସୁଦୃଢ଼ ଗଣତନ୍ତ୍ର ଭାବେ ପ୍ରତିଷ୍ଠା କରିବା ଆଜି ସମୟ ଆସିଛି ଆମେ ଯୁଦ୍ଧ ଡାକରା ଦେଇଛେ ଅପପୁଷ୍ଟି ବିରୁଦ୍ଧରେ ଆମେ ଯୁଦ୍ଧ ଡାକରା ଦେଇଛେ ନିରକ୍ଷରତା ବିରୁଦ୍ଧରେ ଆମେ ଯୁଦ୍ଧ ଡାକରା ଦେଇଛେ କୌଣସି ପ୍ରକାର କୁସଂସ୍କାର ବିରୁଦ୍ଧରେ ଆମକୁ ବିପ୍ଲବ ଆସିଦେଇଛି ଆମକୁ ବିପ୍ଲବ ଆସି ଆଣିବାକୁ ପଡ଼ିବ ଏହି ସାମାଜିକ ଯେତେ ସବୁ କୁତ୍ସା ରଟନ ରହିଛି ତାରି ବିରୁଦ୍ଧରେ ତେଣୁ ନିଶ୍ଚିତ ଭାବରେ ଆଜି ତିରଙ୍ଗା ପତାକା ତଳେ ଆମେ ନିଶ୍ଚିତ ଭାବରେ ବଲାଙ୍ଗୀରର ଜନସାଧାରଣ ଭାରତୀୟମାନେ ସମସ୍ତେ ସଂକଳ୍ପବଦ୍ଧ ହେବା ଆମ ଦେଶକୁ ସରସ ସୁନ୍ଦର ଗଢ଼ି ତୋଳିବା ଅତି ସୁନ୍ଦର ଭାବରେ ଅଭିବାଦନ ଜଣେ ମଞ୍ଚ ଅତିକ୍ରମ କରୁଛନ୍ତି ତାଙ୍କ ପରିବାର ଅଛନ୍ତି ଅଭିବାଦନ ଜଣେ ମଞ୍ଚ ଅତିକ୍ରମ କରୁଛନ୍ତି ତାଙ୍କ ପରିବାର ଯେଉଁ ଟିମ୍ ଅଛନ୍ତି ସେମାନେ ହେଲେ ରାଜେନ୍ଦ୍ର କଲେଜ ଏନ୍ସିସି ରାଜେନ୍ଦ୍ର ଅଟୋନମସ୍ କଲେଜ ଏନ୍ସିସି ପ୍ଲାଟୁନ୍ କମାଣ୍ଡର ଶିବପତି ନାୟକ ବର୍ତ୍ତମାନ ଏନ୍ସିସି ଟାଉନ୍ ହାଇସ୍କୁଲ ପ୍ଲାଟୁନ୍ କମାଣ୍ଡର ଆଲୋକ ନା ମୁଖ୍ୟଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଫ୍ଲାଗ୍ବିୟର ଇଶାନ୍ତ ହେଲା ତାଙ୍କ ପରେ ପରେ ଆସୁଛନ୍ତି ରିଲିଫ୍ ପାୱାର ସ୍କୁଲର ସ୍କାଉଟ୍ ଟିମ୍ ପ୍ଲାଟୁନ୍ କମାଣ୍ଡର ରାହୁଲ କୁମାର କିଶୋରି ଫ୍ଲାଗ୍ବିୟର ଓମ୍ ପ୍ରିୟଦର୍ଶିନୀ ରାଜ କୁମାର ତାଙ୍କ ପରେ ପରେ ଅଛନ୍ତି ସ୍କାଉଟ୍ ପିଆର୍ ହାଇସ୍କୁଲ ପ୍ଲାଟୁନ୍ କମାଣ୍ଡର ଶିବମ କୁମାର ସାଏ ଫ୍ଲାଗ୍ବିୟର କିଏ ସୁନା
Sundara, Sai, Sai.